ଚାଲିଛି ରଜ ଉତ୍ସବ, ପିଠାପଣାରେ ମହକୁଛି ପୁରପଲ୍ଲୀ। ଆଜି ହେଉଛି ରଜ ଉତ୍ସବର ଦ୍ୱିତୀୟ ଦିନ। ଦୋଳି ଖେଳି ପାନ ଖାଇ ମଜା ଉଠାଉଛନ୍ତି କୁମାରୀ। ଏହାରି ମଧ୍ୟରେ ବସ୍ତି ପିଲାମାନେ ମଧ୍ୟ ରଜ ଉତ୍ସବକୁ କିଭଳି ଭରପୁର ଉପଭୋଗ କରିବେ ସେ ନେଇ ଏକ ନିଆରା ପ୍ରୟାସ କରିଛି ଜୟ ମା ଭଗବତୀ ହେଲ୍ଥ ଫାଉଣ୍ଡେସନ ଓ ନାରୀ ସଶକ୍ତିକରଣ ଓଡ଼ିଶା। କଟକ ସିଡି 7 ମର୍କତନଗର ଥାନା ନିକଟସ୍ଥ କାଠଯୋଡ଼ି ବିହାର ବସ୍ତି ଏବଂ କିଲାପଦ ବରହମପୁର ବସ୍ତିଠାରେ କୁନି କୁନି ଛୁଆମାନଙ୍କୁ ପୋଡ଼ପିଠା, ଛେନାପୋଡ଼ ଏବଂ କସ୍ମେଟିକ୍ ଜିନିଷ ସମସ୍ତଙ୍କୁ ବଣ୍ଟନ କରିଛନ୍ତି ଜୟ ମା ଭଗବତୀ ଫାଉଣ୍ଡେସନର ଚେୟାରମ୍ୟାନ ପାୟଲ ପ୍ରିୟଦର୍ଶିନୀ ନାୟକ। ଏଥିସହିତ ଫାଉଣ୍ଡେସନର ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଯଥା ରଞ୍ଜୁ ମିଶ୍ର, ଧନେଶ୍ୱର ବେହେରା, ସୁବ୍ରତ ମହାପାତ୍ର, ଶିବପ୍ରସାଦ ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆୟୋଜନ କରିଥିଲେ। ତେବେ ଫାଉଣ୍ଡେସନର ଏଭଳି ନିଆରା ପ୍ରୟାସ ପାଇଁ କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟିଥିଲା। ଏଥିପାଇଁ ସ୍ଥାନୀୟ ବାସିନ୍ଦାମାନେ ଜୟ ମା ଭଗବତୀ ଫାଉଣ୍ଡେସନକୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ହଉ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।